মনুষ্য দেহে দিব্য জ্ঞান দেখি সন্তোষ ভগবান। মଣିষ দেহরে দিব্য জ্ঞানକୁ ଦେଖିକିରି ଭଗବାନ ଖୁସି ହୁଅନ୍ତି। ଆଜିକାଲି କେହି ଜଣେ ତା ନିଜ ଛାତିରେ ହାତ ରଖି କହୁ ମତେ ଦେଖିଲା ପରେ ଭଗବାନ ଖୁସି ଅଛନ୍ତି କହିବ? ତେଣୁ ଆମେ ସମସ୍ତେ ନା ନିଜେ ସୁନ୍ଦର ହେଇଛେ, ନା ସଂସାରକୁ ସୁନ୍ଦର ବାର୍ତ୍ତା ଦେଇପାରିବା, ନା ଭଗବାନଙ୍କ ପାଖରେ ଆମେ ଜ୍ଞାନୀ ବୋଲି এই ସଂସାରରେ କିଛି ପାଠଶାଠ ପଢ଼ିକିରି ପାଠୁଆ ହେଇପାରିବା। କେହି କେହି ଜ୍ଞାନୀ ହେଇପାରନ୍ତି, କିନ୍ତୁ ଭଗବାନଙ୍କ ଦରବାରରେ ଦିବ୍ୟ ଜ୍ଞାନର ଆବଶ୍ୟକ ବୁଝାଉଛି। ତେଣୁ ଦିବ୍ୟ ଜ୍ଞାନ ଆଜି ସଂସାରରେ ରହିଯାଇଛି, ସାଧାରଣ ଜ୍ଞାନ ବି ଆମ ଜୀବନରୁ ଗଲା ନାଇଁ। ତେଣୁ କହିବାର ତାତ୍ପର୍ଯ୍ୟ ଆଉ ଆପଣମାନଙ୍କର ଏଇଥିପାଇଁ ଏ କଥାଟି ବିବରଣ ଦଉଛି, ଏ ସଂସାରରେ ଭଗବାନ ସେଦିନ କହିଥିଲେ, କହିଲେ ହେ ଜୀବ ରେ ଅଯୋଧ୍ୟାର ପ୍ରଜା ଖାଲି ସେତିକି ଶୁଣ, ଦୁର୍ଲଭ ମାନସ ଦେହ ଦେହିନା କ୍ଷଣ ଭଙ୍ଗୁର। ସମୟ ଦେଇଛନ୍ତି ଭଗବାନ କ୍ଷଣ ଭଙ୍ଗୁର। ଏଇଠି ଆମେ ବସିକି କଥା କରୁଛୁ, କାଲି ସକାଳେ କିଏ ଦେଖିଛି କହିପାରିବ? କ୍ଷଣଭଙ୍ଗୁର ସଂସାର ଏଇଠି ଅଛେ, ଟିକେ କ'ଣ ହେଲା ଟଳି ପଡ଼ିଲା ଆମର ଚାଲିବ, ହଁ କି ନା? ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠ ପ୍ରିୟ ଦର୍ଶନ। ଭଗବାନ କହିଲେ ସେଇ ସଂସାର ଭିତରେ, ସେଇ ମୃତ୍ୟୁ ଲୋକରେ, ମୃତ୍ୟୁ ଆସନ୍ନ ପ୍ରାୟ, କେତେବେଳେ ଆସିବ ତାର ଠିକଣା ନାହିଁ, କିନ୍ତୁ ସେଇ ଯେଉଁ କିଛି ଦିନ ମୁଁ ଦେଇଛି ସେଥିରେ ଯଦି ତମେ ଗୋଟେ ସୁନ୍ଦର ଜୀବନ କରିପାରିବ, ସଦେଇ ପାରିବ ନିଜ ଜୀବନକୁ, ତାହେଲେ ବୈକୁଣ୍ଠ ପ୍ରିୟ ଦର୍ଶନ। ଯାହା ବୈକୁଣ୍ଠରେ ନାହିଁ ତାହା ଇଏ ମୃତ୍ୟୁ ଲୋକରେ ମିଳେ। ଯାହା ଭଗବାନଙ୍କ ଦରବାର ପରବ୍ରହ୍ମ ପରମାତ୍ମାଙ୍କ ପାଖରେ ନାହିଁ ତାହା ଏ ସଂସାରରେ ମିଳେ। ପଚରାଗଲା ସଂସାରରେ କ'ଣ ମିଳେ? ଯେତେବେଳେ ହନୁମାନଜୀ ମହାରାଜ ଦେଖିଲେ ଯେ ରାମାୟଣର ସବୁ କାମ ସରିଗଲା, ସ୍ୱୟଂ ପ୍ରଭୁ ରଘୁନାଥ ବାହାରି ପଡ଼ିଲେ, କହିଲେ ହନୁମାନଜୀ ଏବେ ଆମେ ସଂସାର ଛାଡ଼ିବା, ପଳେଇବା ଆମ ସାକେତ ଧାମ ଫେରିବା। ସେତେବେଳେ ହନୁମାନଜୀ ହାତ ଧରିଲେ, କହିଲେ ଠାକୁରେ ଆପଣ ଯାଆନ୍ତୁ, ମୁଁ ଟିକେ ପଛରେ ଯିବି। ଭଗବାନ ପଚାରିଲେ ପଛରେ ଯିବ କ'ଣ ପାଇଁ? କାମ ତ ସରିଗଲା, ସଂସାର ଛାଡ଼ି ପଳେଇବା। ହନୁମାନଜୀ କହିଲେ ନାଇଁ ପ୍ରଭୁ 2-4 ଦିନ ରହିବା, ଆଉ ବେଶୀ ଦିନ ନୁହଁ। କହିଲେ ସତରେ କହୁଛ 2-4 ଦିନ? ହନୁମାନଜୀ ପୁଣି ଟିକେ ପଛକୁ ଚାଲିଲେ, କହିଲେ ନାଇଁ ପ୍ରଭୁ ସେତିକି ନୁହଁ।